ଆଚ୍ଛା ଜୟ ଜଗନ୍ନାଥ, ଆଉ ଗୋଟେ ବିଗ୍ ଅପଡେଟ୍ ପୁଣି ଆସି ଆମ ପାଖରେ ପହଞ୍ଚିଯାଇଛି, ଆଉ ମୋ ପାଖରେ ପହଞ୍ଚି ମାନେ ମୁଁ ଆପଣଙ୍କୁ ନିଶ୍ଚିତ ଜଣେଇବି, ନ ଜଣେଇନେ କଥାଟା ଖରାପ ହେବ, ଆପଣ ବି ଲାଗିବେ, ମୋତେ ବି ଭଲ ଲାଗିବନି। ଠିକ୍ ଅଛି, ଚାଲନ୍ତୁ ଯିବା ଆଜିର ବିଗ୍ ଅପଡେଟ୍। ଡିଜେ ରେଡ୍ ଆପଲ୍, ନାଲି ଆପେଲ ଯିବା, ନାଲି ଆପେଲ ଉପରେ ଆଜି ଭିଡ଼ିଓ। କେଉଁଠି ନାଲି ଆପେଲ ନହେଲେ ରେଡ୍ ଆପଲ୍ କେଉଁଠି କେଉଁଠି ବାଜିବ, କ'ଣ କରିବ, ଗଣେଶ ପୂଜାରେ ବୁକିଂ ହେଇଛି, କେମିତି ଆସୁଛି, କ'ଣ କରୁଛି, ସେ ବିଷୟରେ ସବୁ ଜାଣିବା ପୁରା ଗୋଟେ ଭିଡ଼ିଓରେ। ମୁଁ ଆଗକୁ ବେଶୀ କିଛି କହିବିନି, ଯାହା ଏଡ଼ିଟିଂ ଆକାରରେ ଆପଣ ଦେଖିବେ କେମିତି ହେଇଛି କ'ଣ ହେଇଛି। କିନ୍ତୁ ରେଡ଼ ଆପଲ୍ ଗଣେଶ ପୂଜାରେ ମୋତେ ଯେତିକି ଲାଗୁଛି, ଆପଣଙ୍କୁ କେମିତି ଲାଗିବ ସେଟା ଆପଣ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ମୋତେ ଯେତିକି ଲାଗୁଛି ଗଣେଶ ପୂଜା ଭସାଣିରେ ପୁରା ଫୁଲ୍ ହାଇଲାଇଟ୍ କରିବ, କାରଣ ଗଣେଶ ପୂଜାକୁ ଲକ୍ଷ୍ୟ କରିକି ଏବେ ପ୍ରାୟ ସବୁ ଡିଜେ ମୋଡ଼ିଫାଏ ହେଉଛି, ଗୋଟେ ନିଏ ଅଧେ ନିଏ ପ୍ରାୟ 90% ଡିଜେ ମୋଡ଼ିଫାଏ ହେଉଛି। ଆଉ ଇଏ ଗଣେଶ ପୂଜାର ରେଡ଼ ଆପଲ୍ କେମିତି ଆସିବ କ'ଣ କରିବ ସେ ଭିଡ଼ିଓ ମୁଁ ଅପଲୋଡ଼ କରିମି। ବର୍ତ୍ତମାନ ବୁକିଂ ଡିଟେଲ୍ସ ମୁଁ ଆପଣଙ୍କୁ ଦେଇଦେଉଛି, କେଉଁଠି କେଉଁଠି ବାଜିବ କ'ଣ ନାହିଁ। ଭିଡ଼ିଓ ସହିତ ରୁହନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରନ୍ତୁ, ରେଡ଼ ଆପଲ୍କୁ ଯଦି ଆପଣଙ୍କ ନିକଟ ହେଇଥିବ ବୁକିଂ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ, ରେଡ଼ ଆପଲ୍ କେଉଁ ଜାଗାରେ ଗଣେଶ ପୂଜାରେ ବାଜିବ, ଖେଳିବ, ଘାଣ୍ଟିବ, ଜାଳିବ, ହରାଇବ, ଅନ୍ୟାନ୍ୟ ଅନ୍ୟାନ୍ୟ ଦେଖିବା। ଚାଲନ୍ତୁ वेलकम टू एम एस बी क्रिएशन बीडी। अरे दीवानो मुझे पहचानो, कहां से ଡିଜେ ଶିବନ।